ହ୍ୟାଲୋ ହାय ଜୟ ଜଗନ୍ନାଥ ମୁଁ ଗୁଡୁ। ଆଜି ଆମେ ଔପଦା ମହୋତ୍ସବ ଯିବୁ। ଆମ ଔପଦା ମହୋତ୍ସବ ଆମ ଆଞ୍ଚଳିକ ମହୋତ୍ସବ ଏ ନଗଦ 2 ମାସ ହେଲା ଯାଇଛି। ଏବେ ଏଇଟା ହଉଛି ଆମ ଆମ ମହୋତ୍ସବ ଔପଦାରେ। ଆମ ଔପଦାରେ 2ଟା ମହୋତ୍ସବ ହୁଏ, ଆଞ୍ଚଳିକ ମହୋତ୍ସବ ଆମ ମହୋତ୍ସବ 2ଟା। ଆମେ ମହୋତ୍ସବ ପାଖାପାଖି ହେଇଗଲୁଣି, ମାର୍କେଟ ପାଖାପାଖି। ମାର୍କେଟ ର ଲାଇଟ୍ ଏବେ ଦେଖାଯାଉଛି ମହୋତ୍ସବ ପଡିଆ ଟା। ଚାଲୁ ଷ୍ଟାଣ୍ଡ ରେ ଗାଡି ରଖିବୁ। ଫାଇନାଲି ଆମେ ଗେଟ୍ ପାଖରେ ପହଞ୍ଚି ଗଲୁ। ଏ ଭିତରକୁ ଏଣ୍ଟ୍ରି କରିବା। ଫାଷ୍ଟ ଗେଟ୍ ଟି ଦେଖିବା। ଗେଟ୍ ଟା ତ ପୁରା ଜବରଦସ୍ତ ହେଇଛି। ଆମ ଔପଦା ମହୋତ୍ସବରେ ଜବରଦସ୍ତ ହେଇଛି ପୁରା। ଫାଷ୍ଟ ରୁ ଯିବା ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଟ୍ରି ଟା କେମିତି ହେଇଛି ଦେଖିବା ପୁରା। ମତେ ତ ପୁରା ଭଲ ଲାଗୁଛି ଏଣ୍ଟ୍ରି ଟା। ସବୁ ଠିକ ଠାକ ଲାଗୁଛି ମତେ। ଲୋକ ବି ଟିକେ କମ ଅଛନ୍ତି, ବର୍ଷା ଟିକେ ହେଇଯାଇଛି ସେଥିପାଇଁ ବହୁତ କମ ଲୋକ ଅଛନ୍ତି। ଟାଇମ ବି କିଛି ହେଇନି, 9ଟା 40 ପାଖାପାଖି ହେଇଛି। ମହୋତ୍ସବ ଷ୍ଟାର୍ଟ ବି ହେଇନାହିଁ, ଷ୍ଟେଜ ଶୋ ଚାଲିଛି। ପିଲାମାନେ ନାଚ ଗୀତ କରୁଛନ୍ତି। ଆମ ବସଷ୍ଟାଣ୍ଡ ପାଖରେ ପୁରା ଭିତର ଟା ପୁରା ଭଲ କରିଥିଲେ। ଲାଇଟ ମାଇଟ ଦେଇକି ପୁରା ଜବରଦସ୍ତ ମାର୍କେଟ ଟା ପୁରା ଦୋହଲି ଦେଇଥିଲେ ଔପଦା ମହୋତ୍ସବରେ। ପୁରା ଜବରଦସ୍ତ କରିଥିଲେ ଆମ ଔପଦା ମହୋତ୍ସବ। ଆମେ ଭିତରୁ ଚାଲିଲୁ। ଭିତରେ ବି ଖାସ ବେଶୀ ଲୋକ ନଥିଲେ, ହାଲକା ଉପରେ ଲୋକ ଥିଲେ। ବେଶୀ ଦୋକାନ ବି ଏଥର ମହୋତ୍ସବ ନଥିଲା ବର୍ଷା ପାଇଁ। ଫିକା ଫିକା ସବୁ ଦେଖାଯାଉଥିଲା ମତେ। ଫାଷ୍ଟ ନାଇଟ୍ ସେମିତି ବେଶୀ ଦୋକାନ ନାହିଁ। ଚଳନୀୟ ଚାଲିଥିଲା ଠିକ ଠାକ ରେ। ଏବେ ଆମେ ସବୁ ଦୋକାନ ବୁଲିବା, ବୁଲାବୁଲି କରିବା, ଏଞ୍ଜୟ କରିବା। ଓ ଏବେ ମୁଁ ଗୋଟେ ହ୍ୟାଣ୍ଡସମ ହିରୋ ଦେଖା ହେଲେ, ପୁରା ହ୍ୟାଣ୍ଡସମ ହିରୋ। ସାଉଥ ହିରୋ, ଷ୍ଟାଇଲ ଟା ପୁରା ମସ୍ତ। ତାଙ୍କ ସାଙ୍ଗରେ ସେଲଫି ହେଇଯିବ। ସେଲଫି ଉଠେଇବା ମୋ ସ୍କୁଲ ଫ୍ରେଣ୍ଡ ମାନେ। 2ଟା ସେଲଫି ଉଠେଇବା। ଖାସ ଲାଗୁନି ଗୀତ।
प्यार हमें है कितना जाने जाना, तुमसे मिलकर तुमको गए बताना। तुझे ना देखूं तो मुझे आता नहीं है, एक तेरे सिवा कोई और मुझे आता नहीं है। तुझे ना देखूं तो मुझे आता नहीं है, एक तेरे सिवा कोई और मुझे आता नहीं है। हठात कुआडू वर्षा आसला, वर्षा गाची देई गला पूरा जब एते जो वर्षा होला जे स्टेज पे स्टेज शो भी आज हो पाइलानी। राजू भाई हमर आस्तिले किंतु स्टेज भी आसी पाइलेनी, टोटाल कार ओह्लै नाहांती सेमिति पळेले पुनि भुवनेश्वर। आमे एबे घर केमिति बुझी पारुनु, पूरा वर्षा पूरा एते वर्षा हिसाब नै। अनुभूति कोन कोन सारे आपन अनुभूति कोन वर्षा पाखरे कोन पाई आस्तिले राजू दास को देखिया भाई।